Hi guys, welcome to my channel. Mu aji mu jajpur town re amar gote kusuma pokhari achi ta mu seti ki jai thili ta apan samastang sahit mu seta share kariba ko chahunchi. Eita hochi gate ta me entry karlu ebe. तापरे माने बहुत सुंदर सुंदर आपण बिलीव करिबे ने अपन देखले ही बिलीव करिबे एते सुंदर सुंदर फूल माने मु माने ना भी माने प्राय जानी न नाही मु माने एते सुंदर सुंदर माने खास कर ए विंटर रे ही माने सब प्रकार फूल सेटे फुटे तो सेत लागे हम सेटी जाई थिलु आपण माने देखिबे बहुत ही सुंदर लागबा आपण मन समस्तंग यदि आपण मन को बहुत भलो लागथे तले आपण माने निश्चय लाइक करिबे आ शेयर करि समस्तंग हम जाजपुर टाउन रे ही एटा अछि जाजपुर टाउन रे हमर जो टाउन रो जो मेडिकल पाखर एटा आपण माने जे देखि नै तले निश्चय आसन सेठी के देखंतु बोटिंग भी सेठी होची आपण माने देखि परथिबे सेठी बोटिंग भी होची माने त सुंदर सुंदर फूल आपण बहुत ही भल लागिबो निहाती 2 3 माने 2 किलोमीटर भले पाखा पेखि हो माने बहुत बड देखंतु पर जो जे पंत पर देखा होची से पर्यंत म आपण देखि बीबी आपण देखिबे मु आपण देखि पाथबे मु देखु जी आपण को एटा बोटिंग एटी होब जी पर बहुत बड़ पोखरी टे सेटा माने आगुर एटी गोटे छोटो पोखरी टे थिला तो एटा एबे जेटा गवर्नमेंट बहुत बड़ आकार रे खोला माने करि जंती एबे पोखरटा पर खोला है कि एबे हेलानी 2 3 वर्ष 3 4 वर्ष हेलानी बहुत आपण माने देख पर्थबे एटा मु जो एरिया रे देखु छी आपण मन को जो माने एते बड़ एरिया जे माने मोबाइल वे कैच भी कर पारु ने मु आपण जूम कर के देखेबी देखन तो आपण एट बोटिंग हो छी हम बोट से बोटिंग भी करछन मु एपे जूम कर देखु छी आपण हेरा जो स्टैचू टा हे छी एटा कुसुमामा सेटा कुसुमा मांग स्टाच्यू ए मु जूम करी देखु छी अपन देखि पर्थु केते बड़ एरिया टे पूरा अपन माने निश्चय ए जगह को हसन त अपन बहुत ही भल लागिबो अपन माने देखि पर्थुबे देखन त बहुत ही लोक भी माने एबे कोरोना लागि बहुत कम लोक आछन किंतु एटु बहुत भीड़ हुए बहुत लोक आसन एटी माने जित्ते प्रकार फूल कहबे बहुत प्रकार फूल सब गछ केते सुंदर लागछ माने परिवेश अपन बहुत ही भल लागबे बहुत पूरा शांति लागबे अपन माने आगु को देखन त अपन बहुत मस्त केते सुंदर सुंदर फूल म अपन देखिबी अपन केमती लागछ सूर्यमुखी टाइप किंतु सूर्यमुखी नो पर छोट छोट सूर्यमुखी टाइप रो छोट छोट फूल एटा जी रेड कलर रो आगु को अछि मो रखे बेटा गो येलो कलर रो आ ई टाइप रो येलो कलर रो ए रेड कलर फूल सब मु जाने भी नहीं नास को कोन कोन नि त आपन जान के निश्चय कमेंट मा तुम जोर जानत तो आपन देखते बे कि माने ए जो पोखरी टा जे बहुत बड़ पोखरी टे छोट छोट माछ सब भी अछि मु आपन मन को देखेबी बहुत सुंदर सुंदर जगह अच्छी मानते फैमिली को लेकिन आसपा मैंने बहुत ही पूरा शांति जगह बहुत परिवेश पूरा बढ़िया जगह
ବହୁତ ଶାନ୍ତି ଲାଗିବ। ଆମେ ଯାଇଥିଲୁ ନିହାତି ମାନେ 11ଟା 12ଟା ବେଳେ, କିନ୍ତୁ ଆପଣମାନେ ଯଦି ଆସିବେ ତାହେଲେ ସେମାନେ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ 4ଟା ବେଳେ। ବହୁତ ଭଲ ଲାଗିଥିବ, ଏବଂ ଲାଇଟ୍ ବି ଲାଗିଥିବ, ଲାଇଟିଂ ବି ଅଛି ଏଠି, ୱାଟର୍ ଡ୍ୟାନ୍ସ ବି ହବ ସେଠି, କିନ୍ତୁ ବହୁତ ଭଲ ଲାଗେ। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ହଉନଥିଲା, କାରଣ ଆମେ ଦିନ ବେଳେ ଯାଇଥିଲୁ, ତ ସେଥିଲାଗି ସେଠି ଖାଲି ଆମେ ଫୁଲ ହିଁ ଏନ୍ଜୟ କରିକି ଆସିଲୁ। ଯଦି ଆପଣମାନେ ପୁରା ତାକୁ ଏନ୍ଜୟ କରି ଚାହୁଁଛନ୍ତି ସେ ଜାଗାଟାକୁ, ତାହେଲେ ଆପଣ ସନ୍ଧ୍ୟା ଟାଇମ୍ ଇଭିନିଂ ଟାଇମ୍ ମାନେ 4ଟା 3ଟା ଏମିତି ଟାଇମ୍ରେ ଆସନ୍ତୁ। ବହୁତ ସୁନ୍ଦର ଲାଗିବ ସେ ଟାଇମ୍ରେ ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଆଗକୁ ଆହୁରି ବହୁତ ଭଲ ଭଲ ଫୁଲ ସବୁ ଅଛି, ଆପଣମାନେ ଦେଖନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଜାଗା ହେଇଛି ଏଇ, ମାନେ ଆମେ ଯେଉଁପଟେ ଯାଇଲୁ ମାନେ ଏଇଟା ହେଉଛି ମିଡ଼ିଲ୍ ପାର୍ଟ କହିଲେ ଚଳିବ, କିନ୍ତୁ ସେପଟରେ ଆହୁରି ଗୋଟେ ପାର୍ଟ ରହିଲା, କିନ୍ତୁ ସେପଟକୁ ଆମେ ଯାଇପାରିଲୁନି। ବହୁତ ଗୋଡ଼ ବିନ୍ଧିଲା ପୁରା, ମାନେ କେତେ ବି ବହୁତ ଖରାପ ବି ହେଉଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ଏଇଟା ହେଉଛି ଷ୍ଟାଚ୍ୟୁ, ଷ୍ଟାଚ୍ୟୁଟା ହେଉଛି କୁସୁମା ମାଆଙ୍କ ଷ୍ଟାଚ୍ୟୁ, ଦେଖନ୍ତୁ ବହୁତ ବଡ଼ ଷ୍ଟାଚ୍ୟୁଟେ, ଗୋଟେ ସାଇଡ଼୍କୁ ହିଁ ଅଛି ଏଇଟା, ଜଷ୍ଟ ମିଡ଼ିଲ୍ ପାର୍ଟରେ ଏଇଟା ତିଆରି ହେଇଛି, କିନ୍ତୁ ଆମେ ସେପଟ ପାର୍ଟଟାକୁ ଆମେ ଯାଇପାରିଲୁନି, ସେଇଠୁ ଆମେ ରିଟର୍ଣ୍ଣ କରିଦେଲୁ। ତା'ପରେ ଏପଟକୁ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି କି ଗୋଟେ ଫିଲ୍ମ ସୁଟିଂ ହେଇଥିଲା ସେଠି, ଏସ୍କି ତୁ ହି ତୁ ପାର୍ଟ 2ଟା ସୁଟିଂ ହେଇଛି ସେଇଟା। ମୁଁ ଏପଟେ ଆମେ ରିଟର୍ଣ୍ଣ କଲେ ଆମେ ଯିବୁ ସେପଟକୁ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଡ଼ ଏରିଆଟି, ଆପଣମାନେ ଦେଖିପାରୁଥିବେ ପୁରା, ମାନେ ଫୋନ୍ରେ କ୍ୟାଚ୍ ହେଉନି ଏତେ ଦୂର, ପୁରା ବହୁତ ବଡ଼ ଜାଗାଟି। ଆପଣମାନେ ନିଶ୍ଚୟ ଏଇ ଜାଗାକୁ ଆସନ୍ତୁ। ବନ୍ଧୁ ଏଇପଟେ ଗେଟ୍ ଏଣ୍ଟ୍ରି, ଏପଟରେ ଏଇଠି ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଜାଗାରେ। ଏଇ ଜାଗାରେ ଆମର ଏସ୍କି 2 ପାର୍ଟ 2ଟା ଆମର ଏଇଠି ଗୀତଟା ସୁଟ୍ ହେଇଥିଲା, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ସୁଟ୍ ହେଇଥିଲା ଏଲିନା ଆଉ ଅରିନ୍ଦମଙ୍କର। ଆପଣମାନେ ଦେଖନ୍ତୁ, ମୋତେ କମେଣ୍ଟ ମାନେ ନିଶ୍ଚୟ ଜଣେଇବେ କି କେଉଁ ଗୀତଟା ଏଇଠି ସୁଟ୍ ହେଇଛି ବୋଲିକି, ମୋତେ ନିଶ୍ଚୟ କମେଣ୍ଟ ମାନେ ଜଣାନ୍ତୁ। ଆପଣମାନେ ଏଇଠି ଦେଖିପାରୁଥିବେ ଏଇଠି ହିଁ ସଙ୍ଗଟା ଆମର ସୁଟ୍ ହେଇଥିଲା ଫିଲ୍ମର। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ହିଁ ମାନେ ଭଲ ଲାଗିବ ଆପଣ ସେ ଜାଗାକୁ ଯାଇକି, ବହୁତ ଶାନ୍ତି ଲାଗିବ। ଏ ମୋ ଭାଉଜ ଆଉ ମୋ 3 ନମ୍ବର ବୋଉ ଆଉ ମୁଁ ଆଉ ମୋ ଭାଇ ଯାଇଥିଲୁ, ଆମେ 4 ଜଣ ଯାଇଥିଲୁ, ଆମ କୁନି ପୁଅକୁ ନେଇକି ଯାଇଥିଲୁ ଆମେ। ତ ଆମ କୁନିପୁର ଯେଉଁ ଭ୍ୟାକ୍ସିନ୍ ଥିଲା, ତ ସେଥିଲାଗି ଆମେ ଯାଇଥିଲୁ ମେଡ଼ିକାଲ, ତ ସେଇଠୁ ଆମେ ସେଠିକି ଟିକେ ପଳେଇଥିଲୁ ବୁଲିବା ପାଇଁ। ବହୁତ ହିଁ ଭଲ ଲାଗିଲା, ଯାଇକି ଆମେ କେବେ ଯାଇନଥିଲୁ, 3-4 ବର୍ଷ ହେଲାଣି କିନ୍ତୁ ଆମେ ଯାଇନଥିଲୁ ସେ ଜାଗାକୁ, ଆଜି ଗଲୁ, ବହୁତ ହିଁ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ ଏ ଜାଗାକୁ ଯାଇକି, ନିଶ୍ଚୟ ଆପଣମାନେ ଦେଖନ୍ତୁ। ଆପଣ ଆଗକୁ ବି ବହୁତ ମାନେ କେତେ ବଡ଼ ଜାଗା ମୁଁ ଆପଣଙ୍କୁ ଦେଖାଉଛି
ଏଇଠି ବି ଦେଖନ୍ତୁ ଗୋଟେ ମାନେ ଛୋଟ ପିଲାଙ୍କ ସବୁ ପ୍ଲେ ଗ୍ରାଉଣ୍ଡ ଅଛି, ସବୁ ଖେଳ ସବୁ ଅଛି, ସବୁ ଦୋଳି ଖେଳୁଛନ୍ତି, ଆଉ ତାଙ୍କର ସବୁ ବହୁତ ପ୍ରକାର ଖେଳ ସେଠି ବି ଅଛି, ଖେଳିପାରିବେ ଆପଣମାନେ ଛୋଟ ଛୁଆଙ୍କୁ ନେଇକି ବହୁତ ଏନ୍ଜୟ କରିବେ। ଆଉ ସେଠି ସେଠି ସମସ୍ତେ ମାନେ ବହୁତ ଆସିଥିଲେ, ସବୁ ଟିକ୍ଟକ୍ ବି କରୁଥିଲେ, କିନ୍ତୁ ଆମକୁ ଟାଇମ୍ ହେଲାନି, ଆମେ ପଳେଇ ଆସିଲୁ। ମାନେ ଦେଖନ୍ତୁ ଏଇଠି ଆମେ ଏଣ୍ଟ୍ରି କରିଥିଲୁ, ଆଉ ଏଇଠି ଆମେ ଏକ୍ସିଟିଂ କରୁଛୁ, ମାନେ ଏଇ ଗ୍ରାଉଣ୍ଡରେ, କିନ୍ତୁ ସେ ମାନେ କୁସୁମାରେ ନୁହଁ, ଏଇଟା ମାନେ କୁସୁମା ଜଷ୍ଟ ଖାଲି ଏଇଟା ଗୋଟେ ଅଲଗା ପାର୍ଟଟେ ଥିଲା ଯେଉଁଠି ଫିଲ୍ମ ସୁଟିଂ ହେଉଥିଲା। ଏଇଟା ହେଉଛି ଏଇଟା ବି କୁସୁମା ଭିତରେ ଗୋଟେ ପାର୍ଟଟେ ସେଇଟା। ତ ଏଇଟା ଦେଖନ୍ତୁ, ମାନେ ଏଇଟା ଆମେ ଯାଉଛୁ, ମାନେ ବାହାରିକି ଯାଉଛୁ, କିନ୍ତୁ ଏଇଟା ମାନେ ଆମେ ରିଟର୍ଣ୍ଣ କରୁଛୁ। ଏଇ ଜାଗା ଆମେ ଯାଇଥିଲୁ, ପୁଣି ଫେରୁଛୁ ଏଇ ଜାଗାରେ। ପୁରା ଦେଖନ୍ତୁ କେତେ ବଡ଼ ଜାଗାଟେ, ମାନେ ଗେଟ୍ଟା ଦେଖାଯାଉନି ଏପର୍ଯ୍ୟନ୍ତ ଆମକୁ, ମାନେ କେତେ ବଡ଼ ଜାଗାଟେ ଆପଣ ଦେଖନ୍ତୁ ମୋ ସହିତ। ଆପଣ ଏଇପଟେ ହିଁ ଆମେ ଏଣ୍ଟ୍ରି କରିଥିଲୁ, କିନ୍ତୁ ଏକ୍ଜିଟ୍ ଗେଟ୍ଟା ଆମର ଅନାଦର ସାଇଡ଼୍ରେ ଥିଲା, କିନ୍ତୁ ଆମେ ସେପଟକୁ ଗଲୁନି, ପଳେଇ ଆସିଲୁ, ଏଇପଟରେ ହିଁ ପଳେଇ ଆସିଲୁ। ଆପଣମାନେ ଦେଖନ୍ତୁ ମୋ ସହିତ, ଆଉ ଏପଟେ ମାନେ ଅଛି, ମାନେ ଏତେ ବହୁତ ବଡ଼ ଜାଗାଟା ନା, ଏଠି ଗାଡ଼ି ବି ଅଛି, ମାନେ ତା ସେ ଗାଡ଼ିରେ ବସି ଆପଣ ବୁଲି ପାରିବେ, ଯଦି ଗୋଡ଼ ଆପଣଙ୍କର କ'ଣ ଯଦି ଗୋଡ଼ କାଟୁଛି କି କ'ଣ କାଟୁଛି, ତାହେଲେ ଆପଣ ସେ ଗାଡ଼ିରେ ବି ଯାଇପାରିବେ। ଆପଣ ଦେଖନ୍ତୁ ବହୁତ ଭଲ ଜାଗା, ବହୁତ ପ୍ରକାର ଫୁଲ ଫୁଟିଥିଲା, ବହୁତ ପ୍ରକାର, ବହୁତ ହିଁ ଭଲ ଲାଗିଲା ସେ ଆଗକୁ ଯାଇକି। ଆଉ ଆମେ ଯେଉଁ ଯାଜପୁରର ଆମର ଯେଉଁ ପ୍ରତ୍ୟକ୍ଷ ଦେବୀ ବିରଜମା, ସେଠିକି ଆମେ ବି ଯାଇପାରିଲୁନି, କାରଣ ବହୁତ ଲେଟ୍ ହେଇଗଲା। ଆପଣଙ୍କୁ ମୁଁ ଆଉ କେବେ ପୁଣି ଅଲଗା କେଉଁ ଭିଡ଼ିଓରେ ଦେଖେଇବି, ବିରଜମାଙ୍କ ପାଖକୁ ଆମେ କେବେ ଗଲେ ଆପଣଙ୍କୁ ପୁଣି ମୁଁ ନିଶ୍ଚୟ ଦେଖେଇବି। ଏବେ ଖାଲି ମୁଁ ଏଇଠି କୁସୁମାକୁ ହିଁ ଯାଇଥିଲି, ତ ସେଥିଲାଗି ଆପଣଙ୍କ ସହିତ ମୁଁ ସେୟାର କରିଦେଲି। ଆପଣମାନେ ଦେଖନ୍ତୁ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଆଉ ଆପଣମାନେ ସମସ୍ତେ ଏଇଠିକି ବୁଲିବାକୁ ନିଶ୍ଚୟ ଆସନ୍ତୁ। ମେଡ଼ିକାଲ ପାଖରେ ହିଁ ଏଇଟା ଅଛି, ବହୁତ ହିଁ ସୁନ୍ଦର ହେଇଛି, ଆପଣମାନଙ୍କୁ ମୋତେ ବହୁତ ଭଲ ଲାଗିବ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ କି କେଉଁ ସଙ୍ଗଟା ଏଇଠି ସୁଟ୍ ହେଇଛି। ଆଉ ମୋ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଆଉ ବିରଜ ମାଆଙ୍କ ପାଖକୁ ଗଲେ ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ସୁଖନ୍ତ ରହୁଛି, ନମସ୍କାର, ବାଏ ବାଏ।